ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯାହା ହୃଦୟରେ ତୁମ ପାଇଁ କେବେ ଛନ୍ଦ କପଟ ନଥାଏ ଓ ସେ କେବେ ତୁମ ବିଷୟରେ ଅନ୍ୟ ଆଗରେ ଆଲୋଚନା କରେ ନାହିଁ ବା ମଜାକ ଉଡ଼ାଏ ନାହିଁ, ବାସ୍ତବରେ ସେ ହିଁ ତୁମର ପ୍ରକୃତ ବନ୍ଧୁ। ପ୍ରକୃତ ବନ୍ଧୁ ସିଏ ହୋଇଥାଏ ଯିଏ ତୁମର ହସ ପଛରେ ଲୁଚି ରହିଥିବା ଦୁଃଖକୁ ବୁଝିପାରେ ଓ ସେ ତା ନିଜଠାରୁ ତୁମ ଉପରେ ବିଶ୍ୱାସ କରେ। ସେ ତୁମର ଅତୀତକୁ ବୁଝେ, ବର୍ତ୍ତମାନକୁ ଭଲପାଏ ଓ ତୁମ ଭବିଷ୍ୟତକୁ ବିଶ୍ୱାସ କରେ ଏବଂ ତୁମେ ଯେମିତି ତୁମକୁ ସେମିତି ଗ୍ରହଣ କରେ। ଦୁନିଆରେ ସବୁ ସମ୍ପର୍କ ଆଗରୁ ଗଢ଼ା ହେଇକି ଆସେ, କିନ୍ତୁ ତୁମେ ଗୋଟିଏ ସମ୍ପର୍କ ନିଜେ ଗଢ଼ିଥାଅ, ତାହା ହେଲା ବନ୍ଧୁତା। ଏ ଜିନିଷଟି ତୁମ ଉପରେ ନିର୍ଭର କରେ କି ତୁମେ ତୁମ ଜୀବନରେ କିପରି ବନ୍ଧୁ ଚାହଁ, ଯିଏ ତୁମ ପାଖରେ ସେତେବେଳେ ଥାଏ ଯେତେବେଳେ ତୁମକୁ କାହା ସାହାରାର ଦରକାର ଥାଏ, ଯାହା ପାଖରେ ତୁମକୁ କିଛି କହିବା ପୂର୍ବରୁ ଭାବିବାକୁ ପଡ଼ିନଥାଏ। ପ୍ରକୃତରେ ସେ ହିଁ ପ୍ରକୃତ ବନ୍ଧୁ। କିଏ କହିଲା ବନ୍ଧୁତା ବରାବର ଲୋକଙ୍କ ସହ ହୋଇଥାଏ, କିନ୍ତୁ ବନ୍ଧୁତାରେ ତ ସମସ୍ତେ ବରାବର ହୋଇଥାନ୍ତି। ଜଣେ ପ୍ରକୃତ ବନ୍ଧୁ କେବେ ତୁମ ସଫଳତାରେ ଈର୍ଷା କରିନଥାଏ, ତୁମକୁ ସବୁବେଳେ ସଫଳତାର ମାର୍ଗ ଦେଖାଇଥାଏ। ତୁମ ରାସ୍ତାରେ କେବେ ବାଧା ସୃଷ୍ଟି କରିନଥାଏ, ଯେ ପର୍ଯ୍ୟନ୍ତ ତୁମେ ଭୁଲ ରାସ୍ତାରେ ଯାଇନଥାଅ। ବନ୍ଧୁତା 10 ବର୍ଷର ହେଉ ବା 10 ଦିନର, ବିଶ୍ୱାସ ନ ରହିଲେ ସେ ସମ୍ପର୍କର କିଛି ବି ମୂଲ୍ୟ ରହେ ନାହିଁ। ଏକ ମଜବୁତ ବନ୍ଧୁତା ପାଇଁ ପ୍ରତିଦିନ କଥାବାର୍ତ୍ତା କିମ୍ବା ଏକାଠି ରହିବା ଆବଶ୍ୟକତା ନାହିଁ। ପ୍ରକୃତ ବନ୍ଧୁ ତ ଗୋଟିଏ ଦିନ କ'ଣ, ଗୋଟିଏ ବର୍ଷ ପରେ କଥାବାର୍ତ୍ତା ହେଲେ ବି ସମ୍ପର୍କରେ କିଛି ପରିବର୍ତ୍ତନ ହୋଇନଥାଏ। ଜୀବନରେ ବହୁତ ସାରା ବନ୍ଧୁ ସୃଷ୍ଟି କର ନାହିଁ, ଏମିତି ଗୋଟିଏ ବନ୍ଧୁ ରଖ ଯିଏକି 100 ବନ୍ଧୁ ଆଗରେ ଫିକା, ଯିଏ ତୁମ ଦୁଃଖ ବୁଝିପାରୁଥିବ। ସେହି ବନ୍ଧୁମାନଙ୍କୁ ସମୟ ଦିଅ ଯେଉଁମାନେ ତାଙ୍କ ବ୍ୟସ୍ତବହୁଳ ଜୀବନରେ ବି ତୁମକୁ ସମୟ ଦିଅନ୍ତି। ସେହି ବନ୍ଧୁମାନଙ୍କୁ କେବେ ଭୁଲିଯାଅ ନାହିଁ ଯେଉଁମାନେ ତୁମ ଆବଶ୍ୟକ ସମୟରେ ତୁମ ପାଖରେ ଥିଲେ। ଜୀବନରେ ଯେତେ ବି ବଡ଼ ହୁଅ ନା କାହିଁକି, ସେହି ସାଙ୍ଗମାନଙ୍କୁ କେବେ ଭୁଲ ନାହିଁ ଯାହାଙ୍କ ସହିତ ତୁମେ ବର୍ଷ ବର୍ଷ ଅତିବାହିତ କରିଛ। ତୁମର ଲୁହ ବୁଝିପାରୁଥିବା ଜଣେ ବନ୍ଧୁ ଅନେକ ବନ୍ଧୁ ଅପେକ୍ଷା ଅଧିକ ମୂଲ୍ୟବାନ। ପ୍ରକୃତ ବନ୍ଧୁ ଯେତେ ଦୂରରେ ରହୁନା କାହିଁକି, କିନ୍ତୁ ତୁମର ବନ୍ଧୁତାକୁ କେବେ ଭୁଲନ୍ତି ନାହିଁ। କିଏ ଜାଣେ କେତେବେଳେ କିଏ ଆମ ଜୀବନରେ ଏକ ଅଂଶ ହୋଇଯାଏ। କିଛି ଲୋକ ଜୀବନରେ ଏମିତି ଆସନ୍ତି ଯେଉଁମାନଙ୍କଠାରୁ ସମ୍ପର୍କ ସୃଷ୍ଟି ହୁଏ, ସେମାନେ ହେଉଛନ୍ତି ବନ୍ଧୁ। ବନ୍ଧୁତା କରିବାର ଅଛି ତ ଭଗବାନ ଶ୍ରୀକୃଷ୍ଣ ଓ ବନ୍ଧୁ ସୁଦାମାଙ୍କ ପରି କରନ୍ତୁ।